ପରି ଅପହରଣ ହତ୍ୟା ଘଟଣାରେ ଅଭିଯୁକ୍ତର ହେବ ନାର୍କୋ ଟେଷ୍ଟ। ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। ସେପଟେ ଅଭିଯୁକ୍ତକୁ ନାବାଳକ ଭାବେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କଲେ ସରୋଜ କୋକିଲ। ଯାଜପୁର ପିହୁ ନିଖୋଜ ଘଟଣାରେ ପାଞ୍ଚ ମାସ ପରେ ବି ନୋ ଆକ୍ସନ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବାପା ମା। ଏତଲାର ଚାରିଦିନ ପରେ ପୋଲିସ ରଖିଥିଲା ଏଫ୍ଆଇଆର। ରାକେଟ୍ ଚାଲୁଛି କହିଲେ ପିହୁର ବାପା। ମହାଙ୍ଗାରେ ଦୁଇ ବିଜେପି ନେତାଙ୍କୁ ହତ୍ୟା ଘଟଣା। କଟକର ସମସ୍ତ ବ୍ଲକରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଦାବି। ତେର ଜଣଙ୍କ ନାଁରେ ଏତଲା ଦେଇଛି ଦଳ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ୍। ଆଇନ ମନ୍ତ୍ରୀ ନା କ୍ରାଇମ ମନ୍ତ୍ରୀ? ଟ୍ୱିଟ୍ କରି କଲେ ପ୍ରଶ୍ନ। କହିଲେ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ମହାଙ୍ଗାରେ ରକ୍ତମୁଖା ସାଜିଛି ବିଜେଡି। ମନ୍ତ୍ରିମଣ୍ଡଳରୁ ବରଖାସ୍ତ କଲେ ଦାବି। ସ୍କୁଲରେ ଛାତ୍ରଛାତ୍ରୀଙ୍କର ହୋଇପାରେ କୋଭିଡ ଟେଷ୍ଟ। ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। ନିର୍ଦ୍ଦେଶ ଆସିଲେ ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ କରାଯିବ ଟେଷ୍ଟିଂ। କେନ୍ଦ୍ର ଓ ରାଜ୍ୟର ସମନ୍ୱୟରେ ହେବ ଟିକାକରଣ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସୂଚନା। କହିଲେ ଗାଇଡ୍ଲାଇନ୍ ଅନୁସାରେ ହେବ ଟିକା ବିତରଣ। ଘରୋଇ ବିକ୍ରି ଉପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଭୂମିକା ରହିବ। କମ୍ପାନୀ ପକ୍ଷରୁ ମୂଲ୍ୟ ପୂର୍ବ ନିର୍ଦ୍ଧାରିତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଅନ୍ଲାଇନ୍ରେ 16 ଲକ୍ଷର ଚୂନ ଲଗାଇଲେ ଠକ ସାଇବର ପୋଲିସ। ଠକଙ୍କୁ ଧରି ନପାରିବାରୁ ଚରମ ନିଷ୍ପତ୍ତି। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଶପଥ ନେଲେ ଜଷ୍ଟିସ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଇନ ବ୍ୟବସ୍ଥା ଅଧିକ ତ୍ୱରାନ୍ୱିତ ହେବା ଆଶା ରହିଥିବା କହିଲେ ଆଇନମନ୍ତ୍ରୀ।